ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା। କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରୋମୋ ଅପଲୋଡ଼ କରିଥିଲି, ଯାହାର ନାଁ ହେଉଛି ତୁମେ ଆସିଲା ପରେ। ସେଇଟା ହେଉଛି ମୋର ପ୍ରଥମ ନିଜସ୍ୱ ଲିଖିତ ଧାରାବାହିକ। ଆଜି ସେଇ ଧାରାବାହିକର ପ୍ରଥମ ଅଧ୍ୟାୟ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କରୁଛି। ଭାଗ 1। ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖା ହେବା ପରେ ପ୍ରଥମ ଥର ପାଇଁ ସୋନାଲି କଲେଜକୁ ଯାଇଥାଏ। ସୋନାଲି ପାଇଁ କଲେଜ ଓ ସେଠିକାର ସବୁ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଅଜଣା ଥିଲେ। ସେଥିପାଇଁ ସୋନାଲି କଲେଜ ସାରା ବୁଲି ବୁଲି ପୁରା ଥକି ପଡ଼ିବାରୁ ଗୋଟେ ସ୍ଥାନରେ ବସି ପଡ଼ିଲା। ବ୍ୟାଗରୁ ବଟଲ ବାହାର କରି ଢକ୍ ଢକ୍ କରି ପାଣି ପିଇ ଅଧ ବଟଲ ଶେଷ କରିଦେଲା। ପ୍ରଥମ ଥର ପାଇଁ ଆସିଥିବାରୁ କେଉଁ ରୁମ୍ରେ କେଉଁ କ୍ଲାସ୍ ହେଉଛି ସେ ଜାଣିପାରିଲାନି। ସେଠାରେ କିଏ ଜଣାଶୁଣା ସାଙ୍ଗ ନଥିବାରୁ ଟିକେ ଅସହଜ ମନେ କରୁଥାଏ। ପ୍ରଥମ ଦିନ ଏହିପରି ଭାବରେ କଟିଗଲା। ତେଣୁ ସେ କଲେଜରେ ଅଧିକ ସମୟ ନ ରହି ହଷ୍ଟେଲ ରୁମ୍କୁ ଚାଲି ଆସିଲା। ଦ୍ୱିତୀୟ ଦିନ ସୋନାଲି କଲେଜ ଯିବା ପରେ ନିଜେ ଯାଇ କିଛି ପିଲାଙ୍କୁ କ୍ଲାସ୍ ରୁମ୍ ବିଷୟରେ ପଚାରିବାରୁ କେହି ବି ତାକୁ ତା ପ୍ରଶ୍ନର ଉତ୍ତର ଦେଲେନି। ତା କଥାକୁ ଶୁଣି ବି ନ ଶୁଣିଲା ପରି ବ୍ୟବହାର କଲେ। ତାପରେ ଯେତେବେଳେ ସେ ଫେରି ଆସୁଥିଲା, ହଠାତ୍ ପଛରୁ ଜଣେ ପୁଅ ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବ କହି ତା ପାଖକୁ ଦୌଡ଼ି ଆସିଲା। ହାଇ, ମାଇସେଲ୍ଫ ସମ୍ପର୍କ। ମୁଁ ତୁମକୁ କିଛି ସମୟ ହେଲାଣି ଏ ପିଲାଙ୍କୁ କିଛି ପଚାରୁଥିବାର ଦେଖିଲି, କିନ୍ତୁ ସମସ୍ତେ ନ ଶୁଣିଲା ପରି ବ୍ୟବହାର କରୁଥିଲେ। ତେଣୁ ମୁଁ ବାଧ୍ୟ ହୋଇ ତୁମକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଲି। ଏନି ପ୍ରୋବ୍ଲେମ୍? ଯଦି କିଛି ଖରାପ ନ ଭାବୁଥିବ, ତେବେ ମୋତେ ତୁମର ସାଙ୍ଗ ଭାବି ନିଜର ପ୍ରୋବ୍ଲେମ୍ ବିଷୟରେ ଜଣାଇପାର। ସୋନାଲି କିଛି ସମୟ ଭାବିଲା ପରେ କହିଲା, ମାଇସେଲ୍ଫ ସୋନାଲି। ମୋର +2 ପ୍ରଥମ ବର୍ଷରେ ଆଡ଼ମିସନ୍ ହେଇଛି, କିନ୍ତୁ ଏଠି ନୂଆ କରି ଆସିଥିବାରୁ ମୋର ସବଜେକ୍ଟ ଅନୁଯାୟୀ କେଉଁ କ୍ଲାସ୍ ହେଉଛି ଜାଣିପାରୁନି। ସେଥିପାଇଁ ଏ ପିଲାଙ୍କୁ ପଚାରୁଥିଲି, କିନ୍ତୁ ଏମାନେ ମୋର କଥାର କିଛି ବି ଉତ୍ତର ଦେଲେନି। ସେଥିପାଇଁ ମୁଁ ଏଠୁ ଚାଲି ଯାଉଥିଲି। ପ୍ରଥମ ଭାଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ପରବର୍ତ୍ତୀ ଭାଗ ଶୁଣିବା ପାଇଁ ଜଡ଼ିତ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।